ରାଜ୍ୟ ରାଜନୀତିକୁ ସରଗରମ କରୁଛି ସାଧାରଣ ନିର୍ବାଚନ। ନେତାଠୁ ପ୍ରାର୍ଥୀ ସମସ୍ତେ ଅସ୍ତବ୍ୟସ୍ତ ଏହି ନିର୍ବାଚନକୁ ନେଇ। ତେବେ ଗତ 13ରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ ପ୍ରାର୍ଥୀଙ୍କ ଭାଗ୍ୟ ବନ୍ଦ ଅଛି ଭୋଟ ବକ୍ସ ଭିତରେ, ଆଉ ଆଶା ଆଶଙ୍କାରେ ସେମାନେ ଦିନ ଗଣୁଛନ୍ତି। ତେବେ ଏହି ଭିତରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସଜିଲ ହେଲାଣି ରାଜ୍ୟ। ଆସନ୍ତା 20ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଥିବାବେଳେ ପୋଲିସଠୁ ପ୍ରଶାସନ, ଜନତାଠୁ ଅଫିସର ସମସ୍ତେ ପ୍ରସ୍ତୁତ। ନିୟମ ଅନୁସାରେ ଆଜିଠୁ ସରିବ ମତଦାନ ହେବାକୁ ଥିବା ନିର୍ବାଚନ ମଣ୍ଡଳୀରେ ପ୍ରଚାର ଓ ସଭା ସମିତି ତଥା ଦଳୀୟ କାର୍ଯ୍ୟକ୍ରମ। ଶେଷ ଦିନରେ ଜନମତ ସଂଗ୍ରହ କରିବେ ପ୍ରାର୍ଥୀ। ତେବେ ଏସବୁ ଭିତରେ ଆଉ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନଙ୍କ ମଧ୍ୟରୁ 4 ପ୍ରାର୍ଥୀଙ୍କ ନାମରେ ରହିଛି ହତ୍ୟା ଭଳି ସଙ୍ଗୀନ ଅପରାଧର ମାମଲା। ଏହାସହ 26 ଜଣଙ୍କ ନାମରେ ରହିଛି ହତ୍ୟା ପାଇଁ ଉଦ୍ୟମ କରୁଥିବାର ଅଭିଯୋଗ। 28 ଜଣଙ୍କ ନାଁରେ ମହିଳା ହିଂସା ମାମଲା ଓ ଜଣେ ପ୍ରାର୍ଥୀଙ୍କ ନାଁରେ ଦୁଷ୍କର୍ମ ଭଳି ସଙ୍ଗୀନ ଆରୋପ। ସବୁଠୁ ଆଶ୍ଚର୍ଯ୍ୟର କଥା, ଏହି ପ୍ରାର୍ଥୀମାନଙ୍କ ମଧ୍ୟରୁ 2 ଜଣ ଅକ୍ଷର ବିବର୍ଜିତା, ଅର୍ଥାତ୍ କେବେ ଖଡ଼ି ଛୁଇଁ ନାହାନ୍ତି। ଠିକ୍ ସେହିପରି 11 ପ୍ରାର୍ଥୀ 5ମ ଶ୍ରେଣୀ ପାସ୍ ହୋଇଥିବା ବେଳେ 86 ଜଣ ସ୍ନାତକ ଓ 6 ଜଣ ଡକ୍ଟରେଟ୍ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି ରୋଚକ ତଥ୍ୟ ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯାଇଥିବେ ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।